ମୋ ନାଁ ଅଜୟ ମୁଦୁଲି। ମୁଁ ତାଇନ୍ତଲ ଗାଇଲପୁଟ ଗ୍ରାମ ସଭାର ଜଣେ ସଦସ୍ୟ। ତ ଯୋଉ ମୁଁ କହିବା ପାଇଁ ଚାହେଁ ଯେ ଯୋଉ ନାଗେଶ୍ୱରୀ ମାଲିଡଙ୍ଗର ଅଛି ବା ସରକାରୀ ଖାତାରେ ଯୋଉ ନାଗେଶ୍ୱରୀ ରିଜର୍ଭ କହୁଛନ୍ତି ତାକୁ ନେଇକି 2023 ମସିହାରେ ସରକାର ଆଦାନୀ ର ଗୋଟେ କମ୍ପାନୀ ଯୋଉ କଳିଙ୍ଗ ଆଲୁମିନା ଲିମିଟେଡ ଅଛି ତାକୁ ଲିଜ୍ ଆଉଟ୍ ଦେଇଛି। ତ ଲିଜ୍ ଆଉଟ୍ ପାଇଲା ପରେ ସେ ବହୁତ କିଛି ଆକାରର ଆମର ଜଙ୍ଗଲକୁ ନେବା ପାଇଁ ପରିବେଶୀୟ ମଞ୍ଜୁରୀ ହଉ ଜଙ୍ଗଲ ମଞ୍ଜୁରୀ ହଉ ସେଇ ସବୁ ଆକାରରେ ବିଭିନ୍ନ ପ୍ରକାରର ବେଆଇନ ଆକାରରେ କାହାର ମତାମତ କନସେଣ୍ଟ ନିଆଯାଇ ନାହିଁ ସେ ଆକାରରେ କରି ଆମର ବେଆଇନ ଆକାରରେ ଆମର ଜଙ୍ଗଲକୁ ସେ ନେବା ପାଇଁ ଷଡ଼ଯନ୍ତ୍ର କରୁଛି। ତା ସହିତ ଯୋଉ ଅଛି ଅକ୍ଟୋବର 9 ତାରିଖରେ ଅକ୍ଟୋବର 9, 2025 ରେ ଏକ ଗ୍ରାମ ସଭା ବୈଠକ ଅନୁଷ୍ଠିତ କରିଥିଲା ଯୋଉଟା କି ଅତଣ୍ଡା ପଞ୍ଚାୟତର ବନୁର ଗାଁରେ ଆଉ ବାଲଡା ଗ୍ରାମ ପଞ୍ଚାୟତର ବାଲଡା ଗାଁରେ। ତ ତାକୁ ତାର ଉଦ୍ଦେଶ୍ୟ ଥିଲା ଯେ ଯୋଉ ଜଙ୍ଗଲ କିସମ ଅଛି ତାକୁ ପରିବର୍ତ୍ତନ କରି ଅଣ ଜଙ୍ଗଲ କିସମ ବା ଖଣି ଖନନ କାର୍ଯ୍ୟରେ ବ୍ୟବହାର କରିବା ପାଇଁ। ତ ତାକୁ ନେଇକି ଯୋଉ ନୋଟିସ ମଧ୍ୟ ଦିଆଯାଇଥିଲା ଯୋଉ ଅକ୍ଟୋବର 9 ହେବାଟା ସେମାନେ ଅକ୍ଟୋବର 8 ତାରିଖ ଦିନ ଗାଁର ଯୋଉ ପଞ୍ଚାୟତ ଅଫିସ ଅଛି ବାଲଡାର ସେଠି ଲଗେଇଥିଲା। ତା ସହିତ ଯୋଉ ବନୁରର ସେଇ ଅଙ୍ଗନବାଡି ଘରେ ଆରେ କୋଉଠି ଲଗେଇଥିଲା ତ ପୂର୍ବ ଦିନ। ତ ତାକୁ ନେଇକି ମଧ୍ୟ ସରପଞ୍ଚ ଆଉ ପିଓଙ୍କୁ ମଧ୍ୟ ଜଣା ହେଇଥିଲା ଆଉ ଲିଖିତ ଆକାରରେ ମଧ୍ୟ ଅଭିଯୋଗ ଦିଆଯାଇଥିଲା। ତାକୁ ନେଇକି କୌଣସି ପ୍ରତିକ୍ରିୟା ଦେଲେ ନାହିଁ। ତାର ନେକ୍ସଟ ଦିନ ଅକ୍ଟୋବର 9 ରେ କରିଥିଲେ ଯୋଉଠି କି ସେଇ ପରେ ଆମେ ଯୋଉ ପରିବେଶ ପୋର୍ଟାଲ କହିକି ଯୋଉ ମିନିଷ୍ଟ୍ରି ଅଫ ଇନଭାରନମେଣ୍ଟ ଫରେଷ୍ଟ କ୍ଲାଇମେଟ ଚେଞ୍ଜ ର ଯୋଉ ୱେବସାଇଟ ଅଛି ସେଇଠୁ ଆମେ ଜାଣିବାକୁ ପାଇଲୁ ଯେ ସେଇ ଯୋଉ ଓଡିଆରେ ଲେଖା ହେଇଥିଲା ସେଇ କାଗଜ ଆମେ ଦେଖିବାକୁ ଚାହିଁଲୁ ଯେ ସେଇଠି ତ ଯୋଉ ବୈଠକରେ 30-40 ଜଣ ବସିଥିଲେ କିନ୍ତୁ ଦସ୍ତଖତ ଅଛି ବାଲଡା ଗ୍ରାମ ସଭାରେ 358 ଜଣଙ୍କର ଆଉ ବନୁର ଗ୍ରାମ ସଭାରେ ଅଛି 220 ଜଣଙ୍କର। ସେଇ ଭିତରେ ସମସ୍ତଙ୍କର ଆମେ ତଦନ୍ତ କରି ଜାଣିବାକୁ ପାଇଲୁ ଯେ ସମସ୍ତଙ୍କର ଫର୍ଜି ଆକାରରେ କେ ମଧ୍ୟ ସହମତି ଦେଇ ଦସ୍ତଖତ କରିନାହାନ୍ତି। ସେଇଟାକୁ ନେଇକି ଫର୍ଜି ଆକାରରେ ଦସ୍ତଖତ କରି ସେମାନେ ତାକୁ ଆପ୍ରୁଭାଲ ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ ସରକାର ଦେଇ ସାରିଛି ସେଇ ଗ୍ରାମ ସଭା ବଳରେ। ତା ସହିତ ଯୋଉ ଅଛି ଏଫାରେ ଫର୍ମ 2 ସାର୍ଟିଫିକେଟ ମଧ୍ୟ ସରକାର ଯୋଉ ଗ୍ରାମ ସଭାର ବିନା ଅନୁମତି ବିନା ରିଜଲ୍ୟୁସନ ରେ ସିଏ ଦେଇ ସାରିଛି। ତା ସହିତ ଆମେ 2025 ଜାନୁଆରୀରେ 3ଟା ଗାଁ ଆଉ ଫେବୃଆରୀ ମାସରେ 8ଟା ଗାଁର ଆମେ ନେଇ ସିଧାସଳଖ SDLC ରେ ଆମେ ସବମିଟ କରିଥିଲୁ। ସେଇ ସବମିଟ କଲା ପରେ କୌଣସି ଆକାରର ଉପଖଣ୍ଡ ସ୍ତରୀୟ କମିଟି ହଉ ବା ଜିଲ୍ଲା ସ୍ତରୀୟ କମିଟି କୌଣସି ଆକାରରେ ଆମକୁ ଯାହାବି ନିଷ୍ପତ୍ତି ନିଆ ହେଇଛି ତାକୁ ନେଇକି କୌଣସି ଜଣାଇ ନାହାନ୍ତି। ଆମେ ଯୋଉ ଜଙ୍ଗଲ ଅଧିକାର ଆଇନର ଯୋଉ ନିୟମ ଅଛି ନିୟମ 12(4) ଅନୁଯାୟୀ ଆମେ ଯୋଉ ଆମର ଦାବି ପତ୍ର ଯାହାବି ଆମେ ଜମା କରିଛୁ ମାଗିଥିଲୁ କିନ୍ତୁ ସେମାନେ ଦେଇନାହାନ୍ତି। କୌଣସି ଆକାରର ଇନଫରମେସନ ଦେଇନାହାନ୍ତି ସୂଚନା ଦେଇନାହାନ୍ତି। କୌଣସି ଗ୍ରାମ ସଭାକୁ ରିମାଣ୍ଡ ବ୍ୟାକ୍ କରାହେଇନି ଜଣାଇ ନାହାନ୍ତି। କିନ୍ତୁ ଦେଖିବେ ଯୋଉ ପ୍ରତ୍ୟେକ ଗାଁର ସେମାନେ ବହୁତ ମାତ୍ରାର ଜମି ଯୋଉ ଜଙ୍ଗଲ ଅଛି ସେଇଟାକୁ ସେମାନେ କାଟି ଦେଇଛନ୍ତି। ଯେମିତି ତାଇନ୍ତର ଗାଁର 564 ଏକର କ୍ଲେମ କରାହେଇଛି କିନ୍ତୁ ଆପ୍ରୁଭାଲ କରି ସେମାନେ ଯୋଉ କରିଛନ୍ତି ତାକୁ ନେଇକି କେତେ କରିଛନ୍ତି ଜଣା ନାହିଁ। କିନ୍ତୁ କିଛି କୌଣସି ପ୍ରକାରର ସୂଚନା ନ ଦେଇକି 22 ତାରିଖରେ 22/6/2026 ମସିହାରେ ସେମାନେ ଅତୁଣ୍ଡା ପଞ୍ଚାୟତର ଯୋଉ 4ଟା ଗାଁ ଅଛି ପଟା ଦେବା ପାଇଁ ସେମାନେ ଯୋଜନା କରିଥିଲେ। କିନ୍ତୁ ଆଉ 22 ତାରିଖରେ ମଧ୍ୟ ଯୋଉ ବାଲଡା ଗ୍ରାମ ପଞ୍ଚାୟତର 3ଟା ଗାଁ ଯୋଉ ସପୁଟ ଚିଲମ ଆଉ କଡାପୁଟ ଖାଣ୍ଟାସାରୁ ଚନ୍ଦନବାଡିକୁ ସେମାନେ ପଟା ବାଣ୍ଟିବା ପାଇଁ କରିଥିଲେ। ଯୋଉଟା କି ଆମେ ସମ୍ପୂର୍ଣ୍ଣ ଆକାରରେ ବିରୋଧ କରୁଛୁ କାରଣ ଆମର ଯୋଉ କେସ୍ ଅଛି 12(4) ଅନୁଯାୟୀ ଆମର କୌଣସି ଦେଇନାହାନ୍ତି ସୂଚନା ମଧ୍ୟ ଦେଇନାହାନ୍ତି କୌଣସି ଗ୍ରାମ ସଭାକୁ। ତାକୁ ନେଇକି ଆମର ଯୋଉ ହାଇକୋର୍ଟ ଓଡିଶାରେ ଆମର ଯୋଉ କେସ୍ ପେଣ୍ଡିଂ ଅଛି ତ ତାକୁ ନେଇକି ଗ୍ରହଣ କରିବା ମଧ୍ୟ ଉଚିତ ନୁହଁ। ତ ତାକୁ ନେଇକି ସୂଚନା ଦିଆ ହେଲା। ତା ସହିତ ଯୋଉ ଇଡକୋ ଅଛି ବହୁତ ଗାଁରେ ଯେମିତି ବନୁରର 400 ଏକର ତାପରେ ବାରେଙ୍ଗପାଲି ମାଲି ସୁବଲାର ବାଲଡା ଇଆଡେ ସମଲି କମରା ଏଇ ସବୁ ଗାଁ ମାନଙ୍କରେ ବହୁତ ମାତ୍ରାର ଜମି
ଇଡକୋ ଚିହ୍ନଟ କରିକି ରଖିଛି, ଯୋଉଠି ଭବିଷ୍ୟତରେ ସେଇ କମ୍ପାନୀ ମାନଙ୍କୁ ଦେବା ପାଇଁ। ତ ଏଇ ସବୁକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଏଇ ଆକାରରେ ଆମକୁ ଲୋକମାନଙ୍କୁ ଅନ୍ଧାରରେ ପକେଇକି ବେଆଇନ ଆକାରରେ ବିନା ଟ୍ରାନ୍ସପାରେନ୍ସି ରେ ସେଇ ଆମମାନଙ୍କୁ ଅନ୍ଧାରରେ ରଖିକି ଆମମାନଙ୍କୁ ଲୋକମାନଙ୍କୁ କମ୍ପାନୀର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି ଆଉ ଗାଁର ଲୋକମାନଙ୍କୁ ବହୁତ ଆକାରରେ ଲାଳସା ଦେଖେଇକି ଦଲାଲ ବନେଇକି ଆମର ଲୋକମାନଙ୍କୁ ହଇରାଣ କରିକି ଜଙ୍ଗଲ ନେବା ପାଇଁ ଚାହୁଁଛନ୍ତି। ତ କେବେ ମଧ୍ୟ ଆମେ ଦେବୁ ନାହିଁ, କାରଣ ସମ୍ପୂର୍ଣ୍ଣ ମାଲିକାନା ହକ ଆଉ ମାଲିକାନାର ଅଧିକାର ସମ୍ପୂର୍ଣ୍ଣ ଗ୍ରାମ ସଭାର ରହିଛି। ଗ୍ରାମ ସଭା ଯେବେ ଯାଇ ସମ୍ପୂର୍ଣ୍ଣ ଆକାରରେ ହେଉନାହିଁ ସେ ପର୍ଯ୍ୟନ୍ତ କୌଣସି ଲୋକ ଦେବା ପାଇଁ ରାଜି ନାହାନ୍ତି। ଆଉ ଆମେ କୌଣସି ଇଞ୍ଚେ ଜମି ମଧ୍ୟ କୌଣସି କଣି ଖାଦାନ ହଉ ବା ଏଇ ସବୁ ଏକ୍ସପ୍ଲୟଟେସନ କରିବା ପାଇଁ ଆମେ କେବେ ମଧ୍ୟ ରାଜି ହେବୁ ନାହିଁ ବା ଦେବୁ ନାହିଁ। ଧନ୍ୟବାଦ।